ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଅଁଳା ନବମୀ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଭିଡ଼ିଓ ଅଁଳା ନବମୀ। କାର୍ତ୍ତିକ ମାସରେ ଭକ୍ତଗଣ ମିଶି ଅଁଳା ପାଦପ ପୂଜନ୍ତି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ କୁହାଯାଏ। ଓଡ଼ିଶାର ଦ୍ୱିତୀୟ ପର୍ବ ବା ଦ୍ୱିତୀୟ ଗଣପର୍ବ ଭାବେ ପରିଚିତ ଅଁଳା ନବମୀ। ପବିତ୍ର ଅଁଳା ନବମୀ ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲାରେ ଥିବା ସାକ୍ଷୀଗୋପାଳ ମନ୍ଦିର। ଭକ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି ମା ରାଧାରାଣୀ। ମା ରାଧାରାଣୀଙ୍କ ପୁରାଣ ଅନୁସାରେ, ଭକ୍ତ ପାଇଁ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଆସି ସାକ୍ଷୀଗୋପାଳଠାରେ ରହିଯାଇଥିଲେ ପ୍ରଭୁ ଗୋପାଳ। କିନ୍ତୁ ରାଧାଙ୍କ ବିନା ଅଧା ଥିଲେ ପ୍ରଭୁ। ତେଣୁ ସାକ୍ଷୀଗୋପାଳ ମନ୍ଦିରରେ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ରୂପେ ଜନ୍ମ ହୋଇଥିଲେ ମା ଲକ୍ଷ୍ମୀ। ସେହିଦିନୁ ମା ରାଧା ରୂପରେ ପୂଜା ପାଉଛନ୍ତି। ସବୁଠି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଥିବାବେଳେ ଏଠାରେ ସାକ୍ଷୀଗୋପାଳଙ୍କ ପାଖରେ ରହିଛନ୍ତି ଶ୍ରୀ ରାଧା। ଓଡ଼ିଆ ଘରର କନ୍ୟା ହୋଇଥିବାରୁ ଓଡ଼ିଆଣୀ ବେଶରେ ବର୍ଷକୁ ଥରେ ଦର୍ଶନ ଦେଇଥାନ୍ତି ମା। ଏହି ଦୁର୍ଲଭ ଦର୍ଶନ ପାଇଁ ପୁରୀ ସାକ୍ଷୀଗୋପାଳଙ୍କ ମନ୍ଦିରରେ ଲାଗି ରହିଥାଏ ଅଁଳା ନବମୀ ଦିନ ପ୍ରବଳ ଭିଡ଼। କାର୍ତ୍ତିକ ମାସରେ ଭକ୍ତଗଣ ମିଶି ଅଁଳା ପାଦପ ପୂଜନ୍ତି। ଏହି ଅଁଳା ବୃକ୍ଷ ତଳେ ହବିଷ୍ୟାଳିମାନେ ଅଁଳା ନବମୀ ଦିନ ରାନ୍ଧି କ୍ଷୀରି, ଅରୁଆ ଭାତ, ଡାଲମା, ଓଉ ଖଟା, ଶାଗ ଭଜା ସବୁ ରାନ୍ଧି ଅଁଳା ଗଛକୁ ପୂଜା କରିଥାନ୍ତି ଓ ଅଁଳା ଗଛ ମୂଳେ ମଧ୍ୟ ରାନ୍ଧିଥାନ୍ତି। ଅଁଳା ଗଛ ମୂଳେ ଚୁଲି ଖୋଳି ସେଇ ଅଁଳା ଗଛ ମୂଳେ ରୋଷେଇ କରିଥାନ୍ତି। ରୋଷେଇ କରିସାରିଲା ପରେ ଅଁଳା ଗଛକୁ ପ୍ରସାଦ ବା ଯାହା ରୋଷେଇ କରିଛନ୍ତି, କ୍ଷୀରି ହେଉ, ଅରୁଆ ଭାତ ହେଉ, ଡାଲମା ହେଉ, ଶାଗ ଯାହା ବି ରୋଷେଇ କରିଥାନ୍ତି, ସେ ଅଁଳା ଗଛକୁ ପୂଜା କରି ମୁରୁଜ ପକାଇ ଅଁଳା ଗଛ ମୂଳେ ଭୋଗ ରଖିଥାନ୍ତି ଓ ଚନ୍ଦ କାଢ଼ିଥାନ୍ତି। ତାପରେ ହବିଷ୍ୟାଳିମାନେ ସେମାନେ ସେ ଅଁଳା ଗଛ ମୂଳେ ଖାଇଥାନ୍ତି ଓ କିଛି ଲୋକଙ୍କୁ ମଧ୍ୟ ଡାକିକି, ଛୋଟ ଛୁଆ ହେଉ, ବଡ଼ ମଣିଷ ହେଉ, ସମସ୍ତଙ୍କୁ ଡାକି କିଛି ଲୋକଙ୍କୁ ସେ ଅଁଳା ଗଛ ମୂଳେ ଖାଦ୍ୟ ଦେଇଥାନ୍ତି, ପରସିଥାନ୍ତି ଖାଇବାକୁ। ଔଷଧୀୟ ବୃକ୍ଷ ଭାବରେ ଅଁଳା ଗଛ। ଅଁଳା ଫଳଟିର ଖାଦ୍ୟ ପ୍ରାଣ ଭରା ପ୍ରାଣୀ ହୁଏ ଉପକୃତ। ଅଁଳା ଫଳଟି ବା ଅଁଳା ଫଳକୁ ପ୍ରାଣୀ ଖାଇକି ପ୍ରଥମେ କ'ଣ କରନ୍ତି ହବିଷ୍ୟାଳିମାନେ? ଅଁଳା ଗଛ ମୂଳକୁ ସବୁ ଭଲ ଭାବେ ସଫାସୁତୁରା କରିଥାନ୍ତି, ତାକୁ ଗୋବର ପାଣିରେ ନିପି ଦେଇଥାନ୍ତି। ଅଁଳା ଗଛରେ ଗୋଟେ କପଡ଼ା ବା ନୂଆ କପଡ଼ା ପିନ୍ଧି ଦେଇଥାନ୍ତି। ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଲଗାଇ ଦେଇଥାନ୍ତି ଓ ଯାହା ରୋଷେଇ କରିଥାନ୍ତି, ସେ ଅଁଳା ଗଛ ମୂଳେ 2ଟା 3ଟା ବେଳକୁ ପୂଜା କରିଥାନ୍ତି। ସେଇ ଅଁଳା ଗଛ ମୂଳେ ପୂଜା ହେଇ ରୋଷେଇ ହେଇଥାଏ ଚୁଲି ଖୋଳି। ସେଇ ଅଁଳା ଗଛ ମୂଳେ ପୂଜା କରିଥାନ୍ତି, କଦଳୀ ପତ୍ରରେ ଭୋଗ ଦେଇଥାନ୍ତି। ଭୋଗ ଦେଲା ପରେ ସେ ନିଜେ ଖାଇବା ପୂର୍ବରୁ କିଛି ଲୋକଙ୍କୁ, ଛୋଟ ପିଲା ହେଉ, ବଡ଼ ଲୋକଙ୍କୁ ଡାକି ସେ ଅଁଳା ଗଛ ମୂଳେ ପତ୍ର ପାରିକି ଖାଇବାକୁ ଦେଇଥାନ୍ତି। ତାପରେ ସେ ହବିଷ୍ୟାଳିମାନେ ଖାଇଥାନ୍ତି। ଆଉ ଗୋଟେ କଥା ମଧ୍ୟ ଅଛି। ତୁଳସୀର ଦଳ, ଅଁଳାର ଫଳ, ମାଳତୀ ପୁଷ୍ପକୁ ନେଇ କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ପୂଜିଲେ ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।